ସାଙ୍ଗମାନେ ଆପଣ ମାନେ ଚାହୁଁଛନ୍ତି ଏଇ ସାଇନିଂ ମାରୁଥିବ ସ୍କିନ୍ ଆପଣଙ୍କର ଆଉ ଗୋରା ଦେଖାଯିବ ଆଉ ସୁନ୍ଦର ଦେଖାଯିବ ତ କେମିତି ଦେଖାଯିବି ଦେଖନ୍ତୁ ମୁଁ ଭିଡ଼ିଓରେ ଜଣିଛି ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ସ୍କିନ୍ କେୟାର ଉପରେ। ଗୋଟେ ଶୀତଦିନେ ସ୍କିନ୍ ଯେଉଁ ଡ୍ରାଏ ହୋଇଯାଏ ପୁରା ଏମିତି ବ୍ଲାକ୍ ହ୍ୱାଇଟ୍ ହୋଇକି ଗୋଟେ ମାନେ ଅଲଗା ଟାଇପ୍ର ଦେଖାଯାଏ ନା, ଶୁଖିଲା ଶୁଖିଲା ମୁହଁ ଦେଖାଯାଏ, ତ ସେଥିପାଇଁ ଗୋଟେ ସ୍କିନ୍ କେୟାର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛନ୍ତି। ଦେଖନ୍ତୁ ସେଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର। ସାଙ୍ଗମାନେ ଆପଣମାନଙ୍କର ଯେଉଁ ଟାଇପ୍ର ବି ସ୍କିନ୍ ହେଇଥାଉ, କାହାର ଡ୍ରାଏ ସ୍କିନ୍ ଥାଏ, କାହାର ଅଏଲ୍ ସ୍କିନ୍ ଥାଏ, ତ ଯେମିତି ବି ସ୍କିନ୍ ହେଇଥାଉ ଆପଣମାନେ ଲଗାଇ ପାରିବେ। ଏହାକୁ କିଛି ଅସୁବିଧା ନାହିଁ, କାରଣ ଏଇଟା ଘରୋଇ ଜିନିଷ, ଘରେ ହିଁ ସବୁ ଜିନିଷ ଅଛି, ତ ଘରୋଇ ଜିନିଷରେ ଲଗାନ୍ତୁ, କିଛି ଅସୁବିଧା ନାହିଁ। ବାହାରି କିଣନ୍ତୁ ନାହିଁ, କେମିକାଲ କିଣନ୍ତୁ ନାହିଁ। କେମିକାଲ ୟୁଜ୍ କରିବେ କାଦେହରେ ଯିବନି, ତ ସାଇଡ୍ ଇଫେକ୍ଟ ଆସିବ। ଘରୋଇ ଜିନିଷରେ ସାଇଡ୍ ଇଫେକ୍ଟ ଆସିବାଟା ବହୁତ ମାତ୍ରାରେ କମ୍। ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ମୁଁ ପକାଉଛି। ଫାଷ୍ଟ କ୍ଷୀର 2-3 ଚାମଚ ପକାଇଦେଲି, କଞ୍ଚା କ୍ଷୀର। ସେଥିରେ ହଳଦୀ ଆପଣଙ୍କୁ ଯେତିକି ପସନ୍ଦ ନା, 1/4 ଚାମଚ ନହେଲେ ଟିକିଏ ହିଁ ପକାଇବେ ହଳଦୀ। ତା'ପରେ ମହୁ ଦେଖନ୍ତୁ 1/2 ଚାମଚଟି, ସେଥିରେ ମହୁ ମୁଁ 1/2 ଚାମଚ ପକାଇଛି। ଏଇ ମହୁଟା ୟୁଜ୍ କରିଛି, ଆପଣମାନଙ୍କ ପାଖରେ ଯେଉଁ ବି ମହୁ ଥିବ ସେ ମହୁ ୟୁଜ୍ କରିପାରିବେ। ଓରିଜିନାଲ୍ ମହୁ ମିଳିବ ତ ଆହୁରି ବହୁତ ବଢ଼ିଆ। ଓରିଜିନାଲ୍ ମହୁ ମିଳେନି ଆଜିକାଲି କେଉଁଠି ବି, ସେଥିପାଇଁ ଏଇ ଡୁପ୍ଲିକେଟ୍ ମହୁ ହିଁ ୟୁଜ୍ କରିବାକୁ ପଡ଼େ। ତା'ପରେ ଲେମ୍ବୁ, ସାଙ୍ଗମାନେ ଲେମ୍ବୁ ନେବେ, ଲେମ୍ବୁ ଫଳ କରି ଗୋଟେ ଫାଳର ଯେତିକି ରସ ବାହାରେ ତା'ର ଅଧା ପକାଇବେ। ସାଙ୍ଗମାନେ ବେଶୀ ପକାଇନି, ଚାମଚଟି କେତେ ରସ ପକାଇବେ, ମୁଁ ମାପିନ ଡାଇରେକ୍ଟ ପକାଇ ଦେଇଛି, କିନ୍ତୁ ଚାମଚଟି କେତେ ରସ ପକାଇବେ ବାସ୍ ସେତିକି ହିଁ ପକାଇବେ ସେଥିରେ। ସାଙ୍ଗମାନେ ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ଅଛି ତ ଆଲୋଭେରା ଜେଲ୍ରେ ପକାଇ ପାରିବେ, ନହେଲେ ଯଦି ଘି କୁଆଁରୀ ଅଛି ଆଲୋଭେରା ଗଛ, ତ ଆଲୋଭେରା ଗଛରୁ ଘି କୁଆଁରୀ ଯାହା କୁହାଯାଏ ସେଇଟା ଆଣିକି ବି କାଟିକି ପକାଇ ପାରିବେ। ମୋ ପାଖରେ ଜେଲ୍ ସରିଯାଇଥିଲା, ତ ମୁଁ ଗଛ ତ ଆଲୋଭେରା ଜେଲ୍ ମାନେ ସରି ଆଲୋଭେରା ଗଛ ଏନି ଟାଇମ୍ ଆମ ଘରେ ଅଛି ନା, ମୁଁ ଏନି ଟାଇମ୍ ଯେତେବେଳେ ବି ୟୁଜ୍ କରେ ଡାଇରେକ୍ଟ ଗଛରୁ ହିଁ କାଟିକି ଆଣି ଆଉ ୟୁଜ୍ କରେ। ଦେଖନ୍ତୁ ଛୋଟ ପିସ୍ ଗୋଟେ ଆଣିବେ, କାଟିଦେବେ, ତା ମଝିରୁ ସେ ଯେଉଁ ଜେଲ୍ ବାହାରିବ ସେ ଜେଲ୍କୁ ସେଥିରେ ମିଶାଇବେ, ଅଳ୍ପ ମିଶାଇବେ, ବେଶୀ ମିଶାଇବେନି। ସେ ଜେଲ୍ ଯେମିତି ତା'ର ଗୋଟେ ବାହାରିବ ଜୁସ୍ ଟାଇପ୍ର ସେଇଟା ଚାମଚ, ସାଙ୍ଗମାନେ ସେଥିରେ ବେସନ ଆଡ୍ କରିଦେବେ, ପୁଣି 2 ଚାମଚ କେତେ ବେସନ ଆଡ୍ କରିଦେବେ। ସାଙ୍ଗମାନେ ଜାଣିଛନ୍ତି ସ୍କିନ୍ ପାଇଁ କ୍ଷୀର ହଉ, ବେସନ ହଉ, କି ମହୁ ହଉ, କି ଲେମ୍ବୁ ହଉ, ତ ଉପକାରିତା ବହୁତ ଗୁଡ଼ାଏ ଅଛି। କେତେବେଳେ ଦହି ବି ମିଶାଇ ପାରିବେ ଆପଣମାନେ, କିନ୍ତୁ ଏଠି ମୁଁ ଲେମ୍ବୁ ପକାଇଛି ତ ସେଥିପାଇଁ ଦହି ମିଶାଇନି। ଆପଣମାନେ ଚାହିଁଲେ ଲେମ୍ବୁକୁ ବି ଛାଡ଼ିକି ଦହି ବି ମିଶାଇ ପାରିବେ। ବେସନ ମିଶାଇ ଦେଇଛେ, ତା'ପରେ ଭଲ ଭାବରେ ଘାଣ୍ଟିଦେବେ। ଏଇଯାକ ଘରୋଇ ଉପଚାର ସାଙ୍ଗମାନେ ୟୁଜ୍ କରନ୍ତୁ, ଘର ଜିନିଷ ବ୍ୟବହାର କରିକି ନିଜ ସ୍କିନ୍ କେୟାର କରନ୍ତୁ, ସ୍କିନ୍ର ବି ଭଲ ରହିବ ଘରୋଇ ଜିନିଷରେ। ବାହାରେ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ, ବାହାରେ ୟୁଜ୍ କରିବେ ମାନେ କୌଣସି ବି ଗୋଟେ ଜିନିଷ ମୁହଁରେ ବାହାରିବା, ମୁହଁ ପୁରା ଗନ୍ଧିଆ ହୋଇଯିବ। ଘରେ ଅଛି ଆପଣଙ୍କର ଜିନିଷ, ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି? ଘର ଜିନିଷ ୟୁଜ୍ କରନ୍ତୁ, ସୁନ୍ଦର ଦେଖାଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ କଫି ପାଉଡ଼ର ଗୋଟେ ଛୋଟ ପ୍ୟାକେଟ୍ ଆସିଛି, 2 ଟଙ୍କିଆ ପ୍ୟାକେଟ୍ କଫି ପାଉଡ଼ର, ମୋ ପାଖରେ ସରିଯାଇଛି ବଡ଼ ଡାବା, ସେଥିପାଇଁ ମୁଁ ଏଥିରୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଯେଉଁ ବି କଫି ପାଉଡ଼ର ଗୋଟେ ମିଶାଇ ଦେଇପାରିବେ। ଛୋଟ ପ୍ୟାକେଟ୍ ଗୋଟେ ଆଣିବି ତ ଗୋଟେ ଥର ପାଇଁ ପୁରା ସମାନ ହୋଇଯିବ ମୁହଁକୁ, ଫେସ୍ ପ୍ୟାକ୍ ଗୋଟେ ଥରରେ ଗୋଟେ ପ୍ୟାକେଟ୍ ପୁରା ପକାଇ ଦେଇଥିବେ, ତାକୁ ଭଲ ଭାବରେ ପୁରା ମିଶାଇଦେବେ। ସେଇଟା ଅଳ୍ପ ଅଳ୍ପ ଏମିତି ଛୋଟ ଛୋଟ ଗୁଡ଼ା ଗୁଡ଼ା ହୋଇଯାଏ ନା, ତାକୁ ଭଲ ଭାବରେ ଫେଣ୍ଟିକି ପୁରା ମିଶାଇଦେବେ। ତା'ପରେ ତାକୁ ଗୋଟେ 5 ମିନିଟ୍ ସାଇଡ଼୍ରେ ରଖିଦେଇଥିବେ, ମାନେ ସେ ବେସନ ଆଉ ସେଇଟା ସବୁ ପୁରା ମିଶିକି ଭଲ ଭାବରେ ପେଷ୍ଟଟା ତିଆରି ହୋଇଯିବ। ସାଙ୍ଗମାନେ ମୁଁ ସେଇଟା ସାଇଡ଼୍ରେ ରଖିଦେଇଛି, ଏବେ ଆସିଛି ମୋ ମୁହଁରେ ଲଗାଇବା ପାଇଁ। 5 ମିନିଟ୍ ହୋଇଯାଇଛି ଯେହେତୁ, ଦେଖନ୍ତୁ ମୋ ମୁହଁ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଡାଲରେ ଦେଖାହେଉଛି। ତା'ପରେ ସ୍କିନ୍ ଯାକ ବି ଦେଖନ୍ତୁ, ଗାଲ ପାଖରେ ହ୍ୱାଇଟ୍, ସାଇଡ଼୍ରେ ବ୍ଲାକ୍, କେମିତି ଶୁଖିଲା ଶୁଖିଲା ଦେଖାହେଉଛି ନା। ଏବେ ଲଗାଇଲା ପରେ କେଉଁ ଟାଇପ୍ର ଦେଖାଯିବ ଦେଖନ୍ତୁ। ଆପଣଙ୍କ ପାଖରେ ଯଦି ବ୍ରଶ୍ ଥିବ ତ ବ୍ରଶ୍ରେ ଲଗାଇବେ, ନହେଲେ ତୁଳାରେ ବି ଲଗାଇ ପାରିବେ। ଦେଖନ୍ତୁ ମୁଁ ତୁଳାରେ ଲଗାଉଛି, ମୋ ପାଖରେ ବ୍ରଶ୍ ଅଛି କିନ୍ତୁ ବ୍ରଶ୍ କଲେନି, ବ୍ରଶ୍ କଲେ ତାକୁ ଧୋଇବାକୁ ପଡ଼ିବ ନା, ସେଥିପାଇଁ ତୁଳାରେ ଲଗାଇ ଦିଅନ୍ତୁ। ତୁଳାରେ ଲଗାଇଦେଲ, ଫିଙ୍ଗିଦେଲ, ବେଷ୍ଟ ଆଇଡ଼ିଆ। ତୁଳାରେ ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ କରିକି ପୁରା ମୁହଁରେ ଲଗାଇଦେବି, ପୁରା ମୁହଁ ପୁରା ଲଗାଇଦେବେ ସାଙ୍ଗମାନେ। ତା'ପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବେ, ସେ ଶୁଖିଯିବ, ପୁରା ଶୁଖିବା ମିନିମମ୍ ସାଙ୍ଗମାନେ 15 ମିନିଟ୍ ଅଧଘଣ୍ଟା ଲାଗିବ ଶୁଖିବା ପାଇଁ। ଶୁଖିବା ପାଇଁ ତାକୁ ପୁରା ଛାଡ଼ିଦେବେ, ଶୁଖି ସାରିଲା ପରେ ତା'ପରେ ତାକୁ ହାତରେ ଏମିତି ମନ୍ଥିବେ, ଗାଲରେ ମନ୍ଥିବା ଦ୍ୱାରା ସେ ଯେଉଁ ସେଇଟା ରାଉଣ୍ଡ ରାଉଣ୍ଡ ହେଇକି ବଳି ହେବ ନା, ବଳି ହେଲେ ଯେଉଁ ଚୁଟି ବି ଥିବ ଆପଣଙ୍କର ସେ ଚୁଟି ବି ଉପୁଡ଼ିଯିବ, ତ ମୁହଁରେ ଇଆଡ଼େ ମାନେ ସ୍କିନ୍ ବି ଗ୍ଲୋ ହେବ, ଆପଣଙ୍କର ଚୁଟି ବି ଉପୁଡ଼ିଯିବ। ଆପଣଙ୍କୁ ପାର୍ଲର ଯାଇକି ପଇସା ସାରିବାକୁ ପଡ଼ିବନି, ଘରେ ଥାଇକି ଜିନିଷ ପାର୍ଲର ଦୌଡ଼ୁଛନ୍ତି, ପଇସା ବେକାରରେ ସାରୁଛନ୍ତି ସାଙ୍ଗମାନେ। ଘରେ ଥିବା ଜିନିଷ ୟୁଜ୍ କରନ୍ତୁ, ସୁନ୍ଦର ଦେଖାଯାଆନ୍ତୁ ନା। ଦେଖନ୍ତୁ ମୁଁ ପୁରା ମୁହଁରେ ପୁରା ବି ଲଗାଇ ଦେଇଛି, ଏବେ ଶୁଖିବା ପାଇଁ ଛାଡ଼ି ଦେଇଛି, ଶୁଖିଯାଇଛି। ଏ ଟାଇପ୍ର ଘଷିଦେବେ, ଟିକିଏ ଅଳ୍ପ କାଟିବ କିନ୍ତୁ ବେଶୀ ଜୋରରେ ଘଷିବେନି,
ହାଲକା ହାଲକା ଘଷିବେ, ସେଇଟା ଭାରି ପଡ଼ିବ, ଦେଖନ୍ତୁ ଭାରି ପଡ଼ୁଛି କେମିତି, ଏମିତି ଭାରି ହେଲେ ସେ ଯେଉଁ ସରୁ ସରୁ ଚୁଟି ଥିବ ନା, ସେ ମହୁର ଅଠା ପରିକା ନା ମହୁଡ଼ା, ସେ ମହୁରେ ଅଠା ପରିକା ଲାଗିକି ସବୁ ଚୁଟି ବି ବାହାରିଯିବ। ତାପରେ ଆପଣମାନଙ୍କ ଯେଉଁ ସାବୁନ ୟୁଜ୍ କରୁଛନ୍ତି ସେ ସାବୁନ ଯାଇ ମୁହଁ ଧୋଇ ଦିଅନ୍ତୁ। ଦେଖନ୍ତୁ ମୋ ମୁହଁ ପୁରା କେତେ ଆଗ ଅପେକ୍ଷା ଏବେ କେମିତି ଦେଖାଯାଉଛି, ଆଉ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ। ଆପଣମାନେ ବି ୟୁଜ୍ କରନ୍ତୁ ଘରେ, ଆଉ ସାଙ୍ଗମାନେ ସଦାବେଳେ ମନେ ରଖିଥିବେ କୌଣସି ଗୋଟେ ମୋଟା ଟାୱେଲ୍ରେ ୟୁଜ୍ କରିବେନି, ଏଇ ଟାଇପ୍ର ସ୍ମୁଥ୍ ଟାୱେଲ୍ ହିଁ ମୁହଁ ପୋଛିବେ, ତ ମୁହଁ ସ୍କିନ୍ କିଛି ବି ଖରାପ ହେବନି। ହଉ ସାଙ୍ଗମାନେ, ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ମୋ ଭିଡ଼ିଓ ପୁରା ଦେଖେଇଥିବାରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ ସମସ୍ତେ।